ପରିବାରର ଗୁଜୁରାଣ ମେଣ୍ଟାଇବାକୁ ରାଜ୍ୟ ବାହାରକୁ ଯାଇଥିଲେ, କିନ୍ତୁ ଭଙ୍ଗା ଶରୀର ନେଇ ଘରକୁ ଫେରିଲେ। ହାଇଦ୍ରାବାଦରେ ଦୁର୍ଘଟଣାର ଶିକାର ହୋଇ ଶଯ୍ୟାଶାୟୀ ହୋଇଛନ୍ତି କଟକ ଜିଲ୍ଲା ନରସିଂହପୁର ବ୍ଲକର କାକୁଡ଼ିଆ ବାସିନ୍ଦା ମହେଶ୍ୱର ବେହେରା। ହାଇଦ୍ରାବାଦରେ ଦାଦନ ଶ୍ରମିକ ଭାବେ କାର୍ଯ୍ୟ କରୁଥିବା ସମୟରେ ଗତ ଅଗଷ୍ଟ 21 ତାରିଖରେ ସାତ ମହଲା ଛାତରୁ ଖସି ପଡ଼ିଥିଲେ। ମେରୁଦଣ୍ଡ ଓ ଦୁଇ ଗୋଡ଼ରେ ଲାଗିଥିଲା ଗଭୀର ଆଘାତ। ସମ୍ପୃକ୍ତ ଠିକାଦାର ମହେଶ୍ୱରଙ୍କ ସାମାନ୍ୟ ଚିକିତ୍ସା କରାଇ ଘରକୁ ପଠାଇ ଦେଇଛନ୍ତି। ଏବେ ସମ୍ପୂର୍ଣ୍ଣ ଶଯ୍ୟାଶାୟୀ ମହେଶ୍ୱର, ଅଣ୍ଟାଠାରୁ ପାଦ ପର୍ଯ୍ୟନ୍ତ ହୋଇଛି ଅଚଳ। ମୋ ପୁଅ ହାଇଦ୍ରାବାଦ ଯାଇକି ଦାଦନ ଖଟୁଥିଲା, ଆଉ ସେ ସାତ ମହଲା ଉପରୁ ଖସି ପଡ଼ିଲା। ମୋତେ ନାଙ୍କ ଦେଲେ, କହିଲା ତମ ପୁଅକୁ ନେଇକି ଘରକୁ ପଳା। ମୁଁ କହିଲି ଆଜ୍ଞା, ମୁଁ ଆଉ ପଇସା ପତ୍ର ମୋ ପାଖରେ ନାହିଁ, ଆଉ ମୁଁ କ'ଣ କରିବି? ଗରିବ ଲୋକ, ଖଟିଲେ ଖାଉଛି, ନହେଲେ ନା ଉପାସ ରହୁଛି। ମୁଁ ତ ମୁଁ ଲାଗିଲା ଆଣିଲି ଖାଉଛି। ମେଡ଼ିକାଲକୁ ଡାକ୍ତର ପଠାଇଦେଲା, କହିଲା ଘରକୁ ନେଇଯା। ମୁଁ ତ ମୁଲଟା ଆଣିଲେ ଖାଉଛି, କେଉଁଠୁ ମୁଁ ପଇସା ପତ୍ର ଆଣିବି ଭଲ କରିବାକୁ? ଟିକେ ଅନୁଧର କହି କହୁଛି, କ'ଣ ସାହାଯ୍ୟ ଦେଲେ ମୁଁ ପୁଅକୁ ନେଇକିରି ଦେଖା କରିବି। ମହେଶ୍ୱରଙ୍କ ଚିକିତ୍ସା ପାଇଁ ଅର୍ଥ ସାଜିଛି ବାଧକ, ଏପରିକି ଡାକ୍ତରଖାନା ନେବାକୁ ପରିବାର ଲୋକଙ୍କ ପାଖରେ ହାତରେ ନାହିଁ ଗାଡ଼ି ଭଡ଼ା। ଘରେ ଦୁଇ ଭଉଣୀ, ବାପା ଓ ମାଙ୍କ ଚିନ୍ତା ବଢ଼ିଛି। ମଜୁରୀ ଖଟିଲେ ଚଳୁଛି ପରିବାର, ଚଳ ଛପର ଘରେ ଅତି ଦୟନୀୟ ଅବସ୍ଥାରେ ରହୁଛନ୍ତି ପରିବାର ଲୋକେ। ପାଞ୍ଚ ପ୍ରାଣୀ କୁଟୁମ୍ବଙ୍କ ସାହା ଭରସା ଥିବା ଘରର ରୋଜଗାରିଆ ପୁଅ ଶଯ୍ୟାଶାୟୀ ହୋଇଥିବାରୁ ଘର ଚଳାଇବା ଏବେ ହୋଇଛି କାଠିକର ପାଠ। ସହାୟତା ପ୍ରତିଶ୍ରୁତି ଦେଇଛନ୍ତି ନରସିଂହପୁର ବିଡିଓ। ତ ଆମେ ତାଙ୍କ ସହିତ ଯିଏ ଅଛନ୍ତି ପଞ୍ଚାୟତ ଏକ୍ଜିକ୍ୟୁଟିଭ୍ ଅଫିସର ଯିଏ ଅଛନ୍ତି, ତାଙ୍କୁ ମୁଁ କହିବି କି ସେ ଯାଇକି ତାଙ୍କ ପାଖରେ ଯେଉଁଟା ଅଛି, ତାଙ୍କର ଯେଉଁ ସ୍ୱାସ୍ଥ୍ୟ କାର୍ଡ଼ ଅଛି, ସେଥିରେ ଯଦି କିଛି ହେଲ୍ପ ମିଳୁଛି ସେଇଟା ସେ ଆଭେଲ୍ କରିଛନ୍ତି ନା ନାହିଁ, ଆଉ ତାପରେ ବି ବାହାରେ ଯଦି କିଛି ସିରିୟସ୍ ଜିନିଷ ହେଉଛି ତାଙ୍କର ମାନେ ଟ୍ରିଟମେଣ୍ଟ ପାଇଁ, ତାହେଲେ ଆମେ ଲୋକାଲ୍ ଯେଉଁ ଅଛି ଆମର CHC ସେଠି ଆମେ ଦେଖିବୁ। ଇନକେସ୍ କିଛି ରେଫରାଲ୍ ଦରକାର ହେଲା ତମେ ଆମେ କଟକକୁ ତା ସ୍ଥାନାନ୍ତରିତ କରିବା ପାଇଁ ହାୟର ଅଥରିଟି ସହିତ କଥାବାର୍ତ୍ତା କି ଯେତେ ଶୀଘ୍ର ହୋଇପାରିବ ତାଙ୍କର ଯେଉଁ ସ୍ୱାସ୍ଥ୍ୟ ଅବସ୍ଥା କେମିତି ଠିକ୍ ହୋଇପାରିବ ସେ ଉପରେ ଆମେ କାର୍ଯ୍ୟାନୁଷ୍ଠାନ କରିବୁ। ଇଏ ବି ଏଠି ଘରେ ଅଛନ୍ତି, ତାଙ୍କର ଗୋଟିକ ପୁଅ, ରୋଜଗାର କରିବାକୁ କେହି ନାହାନ୍ତି, ତେଣୁକରି ଗୋଟାକ ପୁଅ ଯେ ଇଏ ତାଙ୍କ ଘର ଲୋକ କେମିତି ଚଳିବେ, ତାଙ୍କକୁ ଭଲ କରିବେ ନା ସେ ପରିବାର ପୋଷିବେ? ତେଣୁକରି ଆମେ ସରକାରଙ୍କୁ ଅନୁରୋଧ କରୁଛୁ, କିଛିଟା ତାଙ୍କୁ ସାହାଯ୍ୟ କଲେ ଆମେ ଟିକେ ଖୁସି ହେବୁ, ତାଙ୍କୁ ମେଡ଼ିକାଲରେ ଟିକେ ଟ୍ରିଟମେଣ୍ଟ କରନ୍ତେ ଆଉ। ପରିବାରର ଏପରି ଦୟନୀୟ ସ୍ଥିତିରେ ରାଜ୍ୟ ସରକାର କିମ୍ବା କୌଣସି ବଦାନ ବ୍ୟକ୍ତି ସହଯୋଗ କରିବାକୁ ନିବେଦନ କରିଛନ୍ତି ପରିବାର ଲୋକେ। ନରସିଂହପୁରରୁ ଲିଟନ ବରାଳଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।